ଦିନେ ଗୋଟେ ସହରରେ ଦୁଇ ସାଙ୍ଗ ରହୁଥିଲେ। ସେ ଦୁଇ ସାଙ୍ଗ ଗୋଟିଏ ଦିନ ସମୁଦ୍ର କୂଳରେ ଶଙ୍ଖ ଯୋଗାଡ଼ କରିବାକୁ ଗଲେ। ତେଣୁ ସେହି ଶଙ୍ଖ ଗୁଡ଼ିକୁ ବିକ୍ରି କରି ନିଜ ପାଇଁ କିଛି ଟଙ୍କା ଜମା କରିହେବ। ଦୁଇ ସାଙ୍ଗ ଶଙ୍ଖ ଯୋଗାଡ଼ କରିବାକୁ ଲାଗିଲେ। ତାପରେ ପ୍ରଥମ ସାଙ୍ଗ ଜଣକ ଗୋଟେ ବଡ଼ ଶଙ୍ଖଟିକୁ ପାଇଲେ। ଆଉ ଏହା ଦେଖି ଆଉ ଗୋଟେ ସାଙ୍ଗଟିର ମନରେ ଆସିଲା, ଆରେ ୟାକୁ ତ ବଡ଼ ଶଙ୍ଖଟେ ମିଳିଗଲା, ଏବେ ଇଏ ତ ମୋଠୁ ବେଶୀ ଟଙ୍କା ରୋଜଗାର କରିବ। ତାପରେ ସେ ଭାବିଲେ କି ମୁଁ ଏହାଠୁ ବଡ଼ ଶଙ୍ଖ ହିଁ ଖୋଜିବି, ତେଣୁ ମୁଁ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରିବି। ସେ ଲାଗିଗଲେ ବଡ଼ ଶଙ୍ଖ ଖୋଜିବାରେ। ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ହୋଇଗଲା ନା ତାକୁ ବଡ଼ ଶଙ୍ଖ ମିଳିଲା। ଆଉ ଯେଉଁ ଛୋଟ ଛୋଟ ଶଙ୍ଖ ତାକୁ ମିଳୁଥିଲା ସେଇ ସବୁ ଶଙ୍ଖ ଗୁଡ଼ିକୁ ବି ଫିଙ୍ଗି ଦଉଥିଲେ। ଆଉ ତାଙ୍କ ହାତରେ କିଛି ବି ନଥିଲା। ଆଉ ସେ ପ୍ରଥମ ସାଙ୍ଗ ଜଣକ ପାଖରେ ଗୋଟେ ବଡ଼ ଶଙ୍ଖଟେ ଥିଲା, ଆଉ କିଛି ଛୋଟ ଶଙ୍ଖ ଥିଲା। ତାପରେ ରାତି ହେବାକୁ ଲାଗିଲା ଆଉ ସେମାନେ ଦି ଜଣ ଘରକୁ ଫେରିଲେ। ତାପରେ ଘରକୁ ଯିବା ସମୟରେ ଯେଉଁ ପ୍ରଥମ ସାଙ୍ଗଟି ଥିଲା ସେ ତାଙ୍କ ଶଙ୍ଖ ଗୁଡ଼ିକୁ ବିକିଦେଲେ। ତ ତାଙ୍କ ପାଖରେ ଯେଉଁ ବଡ଼ ଶଙ୍ଖଟି ଥିଲା ସେଥିରୁ ତାଙ୍କୁ ମିଳିଲା 1000 ଟଙ୍କା। ଆଉ ଯେଉଁ ଛୋଟ ଛୋଟ ଶଙ୍ଖ ତାଙ୍କ ପାଖରେ ଥିଲା ସେଥିରୁ ତାଙ୍କୁ ମିଳିଲା 3000 ଟଙ୍କା। ଆଉ ଏହା ଜାଣିବା ପରେ ସେ ଅନ୍ୟ ଜଣ ସାଙ୍ଗଟିକୁ ବହୁତ ଦୁଃଖ ଲାଗିଲା, ଯଦି ମୁଁ ଏଇ ଛୋଟ ଛୋଟ ଶଙ୍ଖ ଗୁଡ଼ିକୁ ଫିଙ୍ଗି ନଥାନ୍ତି ଏବେ ମୋ ପାଖରେ ଏହାଠୁ ବେଶୀ ଟଙ୍କା ରୋଜଗାର ହୋଇଥାନ୍ତା। ତମେ ଯେଉଁ ଛୋଟ ଛୋଟ ଶଙ୍ଖ ଗୁଡ଼ିକ ଫିଙ୍ଗି ଦେଉଥିଲ ନା, ସେଇ ଶଙ୍ଖ ଗୁଡ଼ିକୁ ସଂଗ୍ରହ କରିଥିଲି ଆଉ ସେଇଥିରୁ ମତେ ମିଳିଥିଲା 3000 ଟଙ୍କା। ଆଉ ଏକଥା ଜାଣି ଅନ୍ୟ ଜଣ ସାଙ୍ଗଟି ଆହୁରି ବେଶୀ ନିରାଶ ହୋଇଗଲା। ଏହି କାହାଣୀରେ ମୋର କହିବାର ଉଦ୍ଦେଶ୍ୟ କି ଆମେ ବଡ଼ ବଡ଼ ଜିନିଷ ପଛରେ କେତେ ଗୁଡ଼ାଏ ଛୋଟ ଛୋଟ ଜିନିଷ ବା ଆମେ କହିବା କେତେ ଗୁଡ଼ାଏ ଛୋଟ ଛୋଟ ସୁଯୋଗ ସବୁ ହାତରୁ ହରାଇ ଦଉଛେ। ଆମେ ଆମର ଦିନକୁ ଦିନ ଜୀବନରେ ବି କେତେ ଗୁଡ଼ାଏ ଛୋଟ ଛୋଟ ଜିନିଷକୁ ଇଗ୍ନୋର କରୁଛେ। କିନ୍ତୁ ଏହି କଥା ଆପଣମାନଙ୍କୁ ଜାଣି ରଖିବା ଉଚିତ, ଛୋଟ ଛୋଟ ଜିନିଷ ଆଗେ ଯାଇ ବହୁତ ବଡ଼ ରୂପ ଧାରଣ କରିଥାଏ। ତେଣୁ ସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅ, ତାକୁ କେବେ ଇଗ୍ନୋର କରିବ ନାହିଁ। ଆଉ ଆଗକୁ ଯାଇ ଆପଣଙ୍କୁ ଏହାର ମୂଲ୍ୟ ଜଣାପଡ଼ିବ। ମୁଁ ଏହା ବି କହୁନି କି ଆପଣ ଛୋଟ ଭାବନାର ଛୋଟ ହିଁ କର ବୋଲି। ମୋର କହିବାର କାରଣ କି ଆପଣମାନେ ବଡ଼ ଭାବନ୍ତୁ କିନ୍ତୁ ସେଥିପାଇଁ ସବୁ ସେଇ ଛୋଟ କର, ଯେମିତି କି ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ହାସିଲ ହବ। ଦୁଇ ସାଙ୍ଗଙ୍କର ଗୋଟେ ହିଁ ଲକ୍ଷ୍ୟ ଥିଲା, ସେ ହେଉଛି ଟଙ୍କା। କିନ୍ତୁ ପ୍ରଥମ ବାଲା ସାଙ୍ଗ ବଡ଼ ପ୍ରତି ଧ୍ୟାନ ଦେଲା ଏବଂ ଛୋଟ ପ୍ରତି ବି ଧ୍ୟାନ ଦେଲା। ଆଉ ଅନ୍ୟ ଜଣ ସାଙ୍ଗଟି ବଡ଼ ପ୍ରତି ଧ୍ୟାନ ଦେଲା ହେଲେ ଛୋଟ ଛୋଟ ଜିନିଷକୁ ଇଗ୍ନୋର କଲା। ଆଉ ଯେଉଁଥିରେ ତାଙ୍କୁ ଅଧିକ ଟଙ୍କା ମିଳିବାର ଥିଲା ସେଥିରେ ତାଙ୍କୁ 1 ଟଙ୍କା ବି ମିଳିଲା ନାହିଁ। ଏବଂ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି କି ଛୋଟ ପରିବର୍ତ୍ତନ ବି ବଡ଼ ସଫଳତାର ଅଂଶ ହୋଇଥାଏ। ଏହିପରିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।